କେକ୍ ଘରୁଆ ଆମେ କେମିତି କେକ୍ ତିଆରି କରିବା ସେଇଟା ମୁଁ ନେଇ ଆସିଛି। ଏଇଟା ମୁଁ କେକ୍ ବନିବା ପାଇଁ ପାଉଡ଼ର ବନି ନେଇଛି। ତାପରେ ଏବେ କ୍ଷୀରକୁ ଢାଳିବା। କ୍ଷୀର ମୁଁ 1 କପ୍ ନେଇଛି। କ୍ଷୀରକୁ ହେବା ଏବେ ଏଥିରେ ଦେବା। ବହୁତ ଗୁଡ଼େ ହେଇଗଲା, କ୍ଷୀରକୁ ହେଇଗଲା ଚା କରିକି ପିଇଦେବା। ଠିକ୍ ଠାକ୍ ହେଲା କ୍ଷୀର। ଏବେ ଆମେ ଇନୋକୁ ଦେବା। ମାର୍କେଟରେ ଯଦି ଲେମନ୍ର ଇନୋ ନଥିବ ତାହେଲେ ଅରେଞ୍ଜଟା ଦେଲେ ଭଲ ଫ୍ଲେଭର୍ ଆସେନି, ସେଥିପାଇଁ ମୁଁ ଲେମନ୍ଟା ନେଇଛି। ଏଇଟା କଥା କହିବି ନାହିଁ, ଏମିତି ଖାଲି ଡାଇରେକ୍ଟ ସ୍ପ୍ରେ କରିଦେବୁ। ମୁଁ ଏଇଟା ସର୍ଟ କହି ନାହିଁ, ଏଇଟା ଏମିତି କରିଦେବ ତୁମ ସର୍ଟ ଭିଡ଼ିଓ ବନେଇଦେବା। ଏখানে କେମିତି କରିଦେବ, ଏখানে ଦେଖ ଫୁଟଫୁଟି କେମିତି ଦେଇକିନା କେମିତି କରିଦେବ। कुछ कैसे करो लगा आंखें कैसे जाऊँ तो पता लगा कैसे जाले लेकिन आप पुराना खाएंगे